ଜୟ ଜଗନ୍ନାଥ। ଆଜି ଆମେମାନେ ଜାଣିବା ନିର୍ମାଲ୍ୟ କିପରି ପ୍ରସ୍ତୁତ ହୁଏ। ଏହି ନିର୍ମାଲ୍ୟ ପ୍ରସ୍ତୁତ ହେବା ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକି ଗୁରୁମା ଆଜି କହିବେ। ମନ୍ଦିର ଭିତରେ ଏକ ଉପବନ ଅଛି, ଯାହାକୁ କି ନୀଳାଚଳ ଉପବନ ବୋଲି କୁହାଯାଏ। ଏହା ଶ୍ରୀମନ୍ଦିରର ମେଘନାଦ ପାଚେରୀର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ। ଏହାକୁ କହିଲେ ଯିବାକୁ ହେଲେ ଆମକୁ ପଶ୍ଚିମ ଦ୍ୱାର ଦେଇ ଯିବାକୁ ପଡେ। ଏହି ଉପବନକୁ ନୀଳାଚଳ ଉପବନ ବୋଲି କୁହାଯାଇଥାଏ। ଏଠାରେ ମହାପ୍ରଭୁ ମାନଙ୍କର ପାଇଁ ତୁଳସୀ ଏବଂ ଫୁଲ ଗଛ ଗୁଡ଼ିକ ରହିଅଛି ଲଗାଯାଇଛି ଏବଂ ଏଠାରେ ଏହା ମଧ୍ୟରେ ରହିଛି ନବକୁଞ୍ଜରଙ୍କର ଏକ ମୂର୍ତ୍ତି, ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ଏବଂ ମହାଦେବଙ୍କର ଏକ ମନ୍ଦିର ରହିଅଛି। ତା ସହିତ ଏଠାରେ ରହିଛି ଏକ ନିର୍ମାଲ୍ୟ ଖଳା। ଏହି ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି କାମ ପାଇଁ ଦୁଇ ଜଣ ସୁପକାର ରହିଥାନ୍ତି। ନିର୍ମାଲ୍ୟ ପ୍ରସ୍ତୁତ କରିବା ପାଇଁ ରୋଷଘରରେ ଏକ ସ୍ୱତନ୍ତ୍ର ସ୍ୱତନ୍ତ୍ର ଚୁଲି ଚୁଲି ରହିଅଛି। ରହିଥାଏ। ଏହି ନିର୍ମାଲ୍ୟ ମାହାଲ ନିଲାମରେ ନେଉଥିବା ବ୍ୟକ୍ତି ବିଶେଷ ସେମାନେ ସୁଆରମାନଙ୍କୁ କୁଡ଼ୁଆ ଏବଂ ଚାଉଳ ପ୍ରଦାନ କରିଥାନ୍ତି। ସୁଆରମାନେ ଏହାକୁ ଅଧା ରାନ୍ଧିଥାନ୍ତି। ଦର ସିଝା ଠାରୁ କାଢି ତାହାକୁ ଗାଳି ବାଇ ହାଣ୍ଡିରେ ଏହାକୁ ରଖିଥାନ୍ତି ରଖିଥାନ୍ତି। ବାଇ ଏବଂ ହାଣ୍ଡିରେ ରଖିବା ପରେ ଏହା ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ପରେ ଏହି ଅବଢାକୁ ଅବଢା ଖଳାକୁ ନିଆଯାଇଥାଏ ଏବଂ ତାହାକୁ ଶୁଖାଯାଇ ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ। ଏବେ ଏହି ନିର୍ମାଲ୍ୟ ନିର୍ମାଲ୍ୟକୁ ନାଲି ଓ ହଳଦିଆ କପଡ଼ାରେ ଗୁଡ଼ାଯାଇ ଭକ୍ତମାନଙ୍କୁ ବିକ୍ରୟ କରାଯାଏ। ତେବେ ନିର୍ମାଲ୍ୟ ଖଳାରେ ପ୍ରସ୍ତୁତ ହୋଇଥିବା ନିର୍ମାଲ୍ୟ ହେଉଛି ପ୍ରକୃତ ନିର୍ମାଲ୍ୟ, ଯାହାକୁ କି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ବିକ୍ରୟ କରିବା ପାଇଁ ନାଲି ଏବଂ ହଳଦିଆ କନାରେ ଗୁଡ଼ାଇ ବିକ୍ରି କରାଯାଇଥାଏ। ତେବେ ଆଜି ଆମେ ଜାଣିଲେ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସ୍ତୁତ ସମ୍ପର୍କରେ। କିନ୍ତୁ ଆମେମାନେ ଜାଣିଛେ, ଅବଢ଼ାକୁ ଖରାରେ ଶୁଖାଇ ମଧ୍ୟ ଆମେମାନେ ଆମେ ଘରୋଇ ଭାବରେ ଯେପରି ଘରୋଇ ପ୍ରସ୍ତୁତ ଭାବରେ କରେ, ଆମେ ମଧ୍ୟ ଏହା ନିର୍ମାଲ୍ୟ ମଧ୍ୟ ନିର୍ମାଲ୍ୟ, କିନ୍ତୁ କରିଥାଉ। ମନ୍ଦିର ଭିତରେ ଯୋଉ ନିର୍ମାଲ୍ୟ ଖଳାର ଯୋଉ ନିର୍ମାଲ୍ୟ, ତାର ମାହାତ୍ମ୍ୟ ଅଲଗା ରହିଛି। ତେଣୁ ଏହି ନିର୍ମାଲ୍ୟ ସମ୍ପର୍କରେ ଆଜି ଆମେମାନେ ଜାଣିଲେ। ଆଜି ଆମେ ରହିବା। ଜୟ ଜଗନ୍ନାଥ। ଜଗନ୍ନାଥ।